ନୋଟା ବିକଳ୍ପକୁ ପୂରିଲା 10 ବର୍ଷ। ଯଦି ନିର୍ବାଚନ ଲଢ଼ୁଥିବା କୌଣସି ପ୍ରାର୍ଥୀଙ୍କୁ ମତଦାତା ପସନ୍ଦ କରନ୍ତି ନାହିଁ, ତାହେଲେ କ'ଣ ହେବ? ଏହି ପ୍ରସଙ୍ଗରେ ଦେଶର ରାଜନୀତିରେ ଅନେକ ବିତର୍କ ହୋଇଥିଲା। ଏହି ସମସ୍ୟାର ସମାଧାନ କରିବାକୁ ଯାଇ ଶେଷରେ ନିର୍ବାଚନ ଆୟୋଗ ଗତ 2013 ବର୍ଷରେ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ ନୋଟା ବିକଳ୍ପର ପ୍ରଚଳନ କରିଥିଲେ। ଗତ 2013 ବର୍ଷ ପରେ ଦେଶରେ ଦୁଇଟି ସାଧାରଣ ନିର୍ବାଚନ ସହିତ ଅନେକ ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏବେ ପ୍ରଶ୍ନ ହେଉଛି ଯେ ନୋଟା ବିକଳ୍ପ ସମ୍ପର୍କରେ ମତଦାତାଙ୍କ ପ୍ରତିକ୍ରିୟା କ'ଣ ରହିଛି? ନୋଟା ବିକଳ୍ପ ନିର୍ବାଚନରେ ମତଦାତାଙ୍କ ପାଇଁ କେବଳ ଏକ ପ୍ରଦର୍ଶନୀରେ ପରିଣତ ହୋଇଛି ନା ଲାଭଦାୟକ ହୋଇଛି? ଏହାର ଉତ୍ତର ଜାଣିବାକୁ ହେଲେ ଆମକୁ ଚଳିତ ବର୍ଷର ଦେଶର ଚାରି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନା ନିର୍ବାଚନର ବିଧାନସଭା ନିର୍ବାଚନର ଫଳାଫଳକୁ ଦେଖିବା ନିହାତି ଆବଶ୍ୟକ ରହିଛି। ଚଳିତ ବର୍ଷ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ପ୍ରଭୃତି ଦେଶର ଚାରି ରାଜ୍ୟରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ 1 ପ୍ରତିଶତରୁ କମ୍ ଭୋଟର କୌଣସି ପ୍ରାର୍ଥୀଙ୍କୁ ଭୋଟ ଦେବା ବଦଳରେ ନୋଟା ବିକଳ୍ପ ଚୟନ କରିଛନ୍ତି। ମଧ୍ୟପ୍ରଦେଶରେ 72.15% ମତଦାତା ହୋଇଥିବା ବେଳେ 0.98% ଭୋଟର ନୋଟା ବିକଳ୍ପ ଚୟନ କରିଛନ୍ତି। ପଡ଼ୋଶୀ ଛତିଶଗଡ଼ରେ 72.31% ଭୋଟ ହୋଇଥିବା ବେଳେ 1.26% ଭୋଟର ନୋଟା ବଟନ ଦବାଇଛନ୍ତି। ତେଲେଙ୍ଗାନାରେ 71.14% ମତଦାତା ହୋଇଥିବା ବେଳେ 0.73% ଭୋଟର ନୋଟା ଚୟନ କରିଛନ୍ତି। ସେହିପରି ରାଜସ୍ଥାନରେ 74.62% ମତଦାତା ହୋଇଥିବା ବେଳେ 0.96% ଭୋଟର ନୋଟା ବିକଳ୍ପ ଚୟନ କରିଛନ୍ତି। ନୋଟା ବିକଳ୍ପ ଉପରେ ପ୍ରତିକ୍ରିୟା ରଖି consumer data intelligence company Axis ମାଇ ଇଣ୍ଡିଆ ନିର୍ଦ୍ଦେଶକ ପ୍ରଦୀପ ଗୁପ୍ତା କହିଛନ୍ତି ଯେ ନୋଟା ବିକଳ୍ପକୁ 1 ପ୍ରତିଶତରୁ ସର୍ବାଧିକ 2% ପର୍ଯ୍ୟନ୍ତ ବ୍ୟବହାର କରାଯାଇଛି। ଯଦି କୌଣସି ନୂଆ ବ୍ୟବସ୍ଥା ଆରମ୍ଭ ହୁଏ, ତାହେଲେ ଏହା କେତେ ପ୍ରଭାବଶାଳୀ ହେବ, ତାହା ଫଳାଫଳ ଉପରେ ନିର୍ଭର କରିଥାଏ। ଯଦି ନୋଟା ବିକଳ୍ପକୁ ପ୍ରକୃତରେ ପ୍ରଭାବଶାଳୀ କରିବାକୁ ହେଲେ କିଛି ପରିବର୍ତ୍ତନ ଆଣିବାକୁ ହେବ। ଅର୍ଥାତ୍ ଯଦି ସର୍ବାଧିକ ସଂଖ୍ୟକ ଲୋକ ନୋଟା ବଟନ ଦବାଇଲେ, ନୋଟାକୁ ବିଜୟୀ ଭାବେ ଘୋଷଣା କରାଯିବା ଆବଶ୍ୟକ। ଆକ୍ସିସ୍ ମାଇ ଇଣ୍ଡିଆ ନିର୍ଦ୍ଦେଶକ ପ୍ରଦୀପ ଗୁପ୍ତା ଦେଶରେ ଆପଣା ଯାଇଥିବା ଫାଷ୍ଟ ପାଷ୍ଟ ଦି ପୋଷ୍ଟ ନୀତି ବିଷୟରେ ଉଲ୍ଲେଖ କରିଥିଲେ, ଯେଉଁଥିରେ ସର୍ବାଧିକ ଭୋଟ ଗ୍ରହଣ କରିଥିବା ପ୍ରାର୍ଥୀଙ୍କୁ ବିଜୟ ଘୋଷଣା କରାଯାଇଥାଏ। ସେ ଏହା ମଧ୍ୟ କହିଛନ୍ତି ଯେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିବା ପ୍ରାର୍ଥୀଙ୍କୁ ପୁନର୍ବାର ନିର୍ବାଚନରେ ଅବତୀର୍ଣ୍ଣ କରାଇବା ଉଚିତ ନୁହେଁ। ଯେଉଁଠାରେ ନୋଟା ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ଅଧିକ ଭୋଟ ପାଇଥାଏ, ଲୋକେ ଏଭଳି ପରିସ୍ଥିତିରେ ନୋଟା ବିକଳ୍ପକୁ ସଠିକ୍ ଭାବରେ ବ୍ୟବହାର କରିପାରିବେ। ଅନ୍ୟଥା ନୋଟା ବିକଳ୍ପ ନିର୍ବାଚନରେ କେବଳ ଲୋକ ଦେଖାଣିଆ ହୋଇ ରହିଯିବ।